ସକାଳୁ ସକାଳୁ ଉଠିକି ଦେଖସି ବେଲେ ଇନୁ କେତେନି କେତେ ବର୍ଷା ହଉଥିସି ଆଉ ଇନୁ ପୁରା ନଏଦ୍ ଲେଖେ ପାଏନ୍ ପଲେଇ ଯାଉଥିସି ତଲେ। ଆଉ ମୁଇଁ ଛୋଟ୍ ଥିଲି ବେଲେ ଇନୁ ଡଙ୍ଗା ଉଲଉଥିଲି ତାର୍ ପରେ ମୁଇଁ ଇନୁ ବସି ଯାଏସି ମେହେନ୍ଦି ଲଗାବାର୍ ଲାଗି ମେହେନ୍ଦି କେ ମାଖି ଦେସିଁ ଦୁଇ ହାତେ। ବୁଝ୍ନି ହାତେ ବି ନିଜେ ନିଜେ ଲଗେଇ ପକାସିଁ ଟିକେ ପରେ ଧୁଇ ପକାସିଁ ଆଉ ଭୋଗ ଲାଗୁଥିସି ବ୍ରେଡ୍ ଖାଇଦେସିଁ ଚା ସାଙ୍ଗେ। ତାପରେ ରେଙ୍ଗାଲି ଆଡେ ଟିକେ ପଲେଇ ଆଏସିଁ ବେଲେ ଇନୁ ଗଣେଶ ପୂଜା ହଉଥିସି। ତାପରେ ପଲେଇ ଆଏସିଁ ଆଉ ବରା ଗୁଟେ ଖାଇଦେସିଁ ଆଉ ଏଇଟା ଦେଖ ଉପରେ ଅଛେ ମୁଇଁ କେତେ ସୁନ୍ଦର୍ ପବନ୍ ଦଉଛେ। ତାର୍ ପରେ ରାତି ଦେଖ୍ସିଁ ଯେ ମୋର୍ ହାତ୍ ଟା ପୁରା ଲାଲ୍ ହେଇଯାଇଥିସି ନ କଲର୍ ହେଇଯାଇଥିସି ଆଉ ଇ ଛୁଆମାନେ ମତେ ଇନୁ ନୂଆଖାଇ ଜୁହାର୍ କହୁଥିସନ୍ ଉପର୍ ଚଢିଥିସିଁ ବେଲେ। ନୂଆଖାଇ ଲାଗି ଇଟା ତଲେ କୀର୍ତ୍ତନ୍ ହଉଥିସି ଗାଁର କୀର୍ତ୍ତନ୍ କରୁଥିସନ୍। ତଲ୍କେ ଆସିକରି ଦେଖ୍ସିଁ ବେଲେ ସଭେ ନି ଆସିଥିସନ୍ ନ ଅଧା ଅଧା ଥିସନ୍ ସେମାନେ କୀର୍ତ୍ତନ୍ ଷ୍ଟାର୍ଟ୍ କରିଦେଇଥିସନ୍ ନ।